ପିଲାଙ୍କ ଖାଦ୍ୟ ନାଁରେ ଦିଆଯାଉଛି ବିଷ। ଏଠି ଚାଉଳ କମ୍, ପୋକ ବେଶୀ। କୋଭିଡ୍ ଭୟ ଭିତରେ ନିମ୍ନମାନର ଖାଦ୍ୟକୁ ନେଇ ଚିନ୍ତା। ମହାମାରୀ କରୋନା ଭିତରେ ଖୋଲିଲା ସ୍କୁଲ। ଦୀର୍ଘ 9 ମାସ ପରେ ଶିକ୍ଷାକୁ ସ୍ୱାଭାବିକ କରିବା ପାଇଁ ନିଆଯାଇଛି ଅନେକ ପଦକ୍ଷେପ, କିନ୍ତୁ ପିଲାଙ୍କ ଖାଦ୍ୟକୁ ନେଇ ଅଭିଭାବକଙ୍କ ମଧ୍ୟରେ ଚିନ୍ତା। ଟିକେ ନଜର ପକାନ୍ତୁ ଏ ଚାଉଳ ଉପରେ। ଯେଉଁଠି ଚାଉଳ କମ୍, ପୋକ ବେଶୀ, ବାଲେଶ୍ୱର ଜିଲ୍ଲା ଜଡ଼ିତା ପ୍ରହ୍ଲାଦ ନୋଡାଲ ସ୍କୁଲରେ ଦେଖିବାକୁ ମିଳିଛି ଅଭାବନୀୟ ଚିତ୍ର। ଏହି ସ୍କୁଲରେ 234 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଖାଦ୍ୟ ବଦଳରେ ବିଷ ଦିଆଯାଉଥିବା ଅଭିଯୋଗ ହୋଇଛି। ସାର୍ ତ କହିଲେ 13 ମାସ ହେଲାନି ଚାଉଳ ଆସିଲାନି, ଆମକୁ ତ ଜଣେଇ ନାହାନ୍ତି ଆମେ ଚାଉଳ ନେବା ବୋଲି। ଆମେ କାଲି ଜାଣିଲାକୁ ଆଜି ଗଲେ, ଆଉ ସାର୍ କହିଲେ ଏଇ ଚାଉଳ ପୋକ ଟିକେ ଟିକେ ନାଗିଛି ଆଉ ନେଇଯିବ। ଆମେ ଘର ଆସି ଦେଖିଲା ବେଳେ ବେଶୀ ପୋକ ନାଗିଯାଇଛି, ପୁରା ପାଉଡ଼ର୍କୁ ଉଡ଼ୁଛୁ ଖାଲି। ଏଇଟା ଏତେ ଅପରିଷ୍କାର ଚାଉଳ ହେଉଛି, ଏଇଟା ପିଲାମାନେ ଖାଇପାରିବା ନା? ସେଥିପାଇଁ ପୋକ ଚାହିଦା ଗୋଟେ ଅପରିଷ୍କାର ହେଇଛି, ଏଗୁଡ଼ା ସବୁ ପୋକ ବାହାରୁଛି, ପୋକ ମୂଷାଣ୍ଡି ଏଗୁଡ଼ା ଦୁନିଆ ଅପରିଷ୍କାର, ସେଠି ଦେଖୁନାହାନ୍ତି ନା ପଡ଼ିଛି ପାଛୁଡ଼ି ଯିବୁ। ଆମେ ଚାଉଳ ଯେତେବେଳେ ଦେଲେ ଆମେ ଦେଖିଲେ ପୋକ ହେଇଛି ଚାଉଳ, ଦେଖି ଆମେ କହିଲେ ପୋକ ଚାଉଳ ଆମେ ନେଇକି ଯିବା ଖାଇ ହେବ ନା ଏଗୁଡ଼ା, ଦେଖି ସେମାନେ କହିଲେ ନେଇଯାଅ ଆଉ ଚଳିଯାଅ ଯାର କହେନି। ଆଉ ସରକାର ଗତ ଜୁଲାଇ ମାସରେ ରହିଯାଇଥିବା ଚାଉଳକୁ ପିଲାମାନଙ୍କୁ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ 181 ସ୍କୁଲରୁ ମାତ୍ର 13 ସ୍କୁଲରେ MDM ଚାଉଳ ଦିଆଯାଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଫୁଡ୍ ସେଫ୍ଟି ଏନାଉନ୍ସ ପାଇଁ 181 ବିଦ୍ୟାଳୟରେ 11,928 ଜଣ ପ୍ରାଇମେରୀ ଛାତ୍ରଛାତ୍ରୀଙ୍କ ପାଇଁ 487.96 ଟଙ୍କା ମଞ୍ଜୁର ହୋଇଥିବା ବେଳେ ଅପର ପ୍ରାଇମେରୀରେ 7,226 ଜଣ ଛାତ୍ରଛାତ୍ରୀଙ୍କ ପାଇଁ 717.16 ଟଙ୍କା ଦେବା ପାଇଁ ନିର୍ଦ୍ଦେଶ ଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନି ଟଙ୍କା। ସେପଟେ ପୋକରା ଚାଉଳର ଅଭିଯୋଗକୁ ସ୍ୱୀକାର କରିଛନ୍ତି ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ମଲ୍ଲିକ। ସମସ୍ତ ସ୍କୁଲ ସବୁ କୋଭିଡ୍ ସେଣ୍ଟର ହୋଇଥିବାରୁ ଚାଉଳ ବଣ୍ଟନ ହୋଇପାରିନଥିଲା, ତେଣୁ ପୋକ ଲାଗିଯାଇଛି। ଅନ୍ୟପଟେ ଘଟଣା ବିଷୟରେ ପଚାରିବାରୁ ଏ ସମ୍ପର୍କରେ କିଛି ଜାଣିନଥିଲେ, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି ନୀଳଗିରି ବିଓ ସୋମନାଥ ଗୋଚ୍ଛାୟତ। ଦୀର୍ଘ 13 ମାସ ଧରିକି ଚାଉଳ ପଡ଼ି ରହିଛି ଗୋଦାମରେ, ଏବଂ ଯେଉଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ, କୋଭିଡ୍ ଗାଇଡ଼ଲାଇନ୍ ଅନୁସାରେ ସେଟା ବର୍ତ୍ତମାନ ପୋଷ୍ଟପୋନ୍ ଥିଲା। ଯେତେବେଳେ MDM ଡିଷ୍ଟ୍ରିବ୍ୟୁସନ୍ ପଇସା ପତ୍ର ଯିବା ପାଇଁ ଗଭର୍ଣ୍ଣମେଣ୍ଟ ଅର୍ଡ଼ର କଲା, ସେଥିପାଇଁ ଆମେ ବାଧେଇକି ଇଏ କଲୁ। ଆଉ ଏଇଟା କୋଭିଡ୍ ସେଣ୍ଟର ଥିଲା ବୋଲି ସବୁ ଅବହେଳିତ ହେଇକି ରହିଥିଲା। ମୁଁ କହୁଥିଲି ମାନେ ତାଙ୍କୁ କହୁଥିଲି ଦେଖ ଚାଉଳଟା ନେଇକି ଯଦି ଚଳେଇ ପାରିବ ତାହେଲେ ନିଅନ୍ତୁ, ନହେଲେ କହିଲା ଆମେ ରିସାଇକ୍ଲିଂ କରିକି ଦୁଇଟାର ବନ୍ଦୋବସ୍ତ କରିକି ଟିକେ 2-4 ଦିନ ଟିକେ ଡେରି ହେଇଥାନ୍ତା ଆଉ ବ୍ୟବସ୍ଥା କରିଥିଲୁ। ଆଉ ତା'ର ତ କମିଟି ଡାକିଲେ ବି ଶୁଣୁନାହାନ୍ତି କିମ୍ବା ଆସୁନାହାନ୍ତି, ଆଉ ସେଇ ରଙ୍ଗ ଷ୍ଟେପ୍ ନେଇକି ଆସିକି ସେ ଯେତେବେଳେ ରାଜି ହେଲେ ପବ୍ଲିକ୍ ନେବା ପାଇଁ ସେମିତି ଚାହିଁଲେ ମାନେ ଆମେ ଦବା ପାଇଁ ବି ସକ୍ଷମ ନୁହେଁ। ଅଧିକ ମାର୍ଚ୍ଚ ପାଖରୁ ତ ବନ୍ଦ ରହିଛି ନା। ମୁଁ ତ ଆଜି ଏ ବିଷୟରେ ଜାଣିବାକୁ ପାଇଲି, ଆଉ ତେଣୁ ତଦନ୍ତ କରି ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସାର୍ ଏଇଟା ଭୁଲ ଦେବା କଥା କି ଯେହେତୁ ଲୋକମାନେ କୁକୁର ଚାଉଳ ଦେବା କଥା ନୁହଁ, ଆଉ ତେଣୁ ଏଇ କୋଭିଡ଼ ପିରିୟଡ଼ରେ ବହୁତ ସ୍କୁଲରେ ଏମିତି ସମସ୍ୟା ଘଟିଛି, ଚାଉଳ ଗୁଡ଼ା ରହିଯାଇଛି, ସେଇଥିପାଇଁ ଏଇଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏବଂ ପ୍ରଧାନ ଶିକ୍ଷକ ପଚାରୁଥିଲି, ସେ ବି କହୁଥିଲେ ଯେ ମୁଁ ସାର୍ କହିଥିଲି ଯେ ଯଦି ପୋକର ଚାଉଳ ହୋଇଯାଇଛି ନ ନିଅନ୍ତୁ, ଏ ବୃଦ୍ଧ ମୁଁ ଗାର୍ଡ଼ିଆନ୍କୁ ମୁଁ କହିଥିଲି ଏ କଥା କହୁଛନ୍ତି, ତଦନ୍ତ କରି ଦେଖିବା ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଏହି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଖାଦ୍ୟରେ ଏଭଳି ବିଷକୁ ନେଇ ଉଠିଛି ପ୍ରଶ୍ନ। ନୀଳଗିରିରୁ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।